ଅନ୍ୟର ନୁହେଁ ନିଜ ଜୀବନକୁ ଦେଖନ୍ତୁ। ଦୁନିଆର ଅଧିକାଂଶ ଲୋକ ନିଜ ଜୀବନକୁ ଛାଡ଼ି ଅନ୍ୟ ଜୀବନରେ କ'ଣ ଚାଲିଛି ସେ କଥା ଜାଣିବା ପାଇଁ ଖୁବ୍ ବ୍ୟଗ୍ର ଅଛନ୍ତି। କେବେ ନିଜକୁ ବି ସେତିକି ଭଲସେ ଜାଣି ନିଅନ୍ତୁ। ଲୋକ ମୋତେ ବହୁତ ପ୍ରଶ୍ନ କରନ୍ତି କି ସାର୍ ମୋତେ ଏକଥା ଜଣାନାହିଁ କି ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କରିପାରିବି ମୋ ଜୀବନରେ, ବାକି ଲୋକଙ୍କ ଅପେକ୍ଷା ମୋ ଭିତରେ କ'ଣ ଅଲଗା ଅଛି ଯାହା ମୁଁ ଦୁନିଆ ଆଗରେ ଦେଖାଇପାରିବି। କ'ଣ କେବେ ଏ ପ୍ରଶ୍ନ ଆପଣ ନିଜକୁ ପଚାରିଛନ୍ତି କି ଜୀବନରେ ମୁଁ କ'ଣ କରିବି? କ'ଣ କେବେ ଆପଣ ନିଜ ଜୀବନକୁ ସେତିକି ଭଲସେ ଦେଖିଛନ୍ତି ଯେତିକି ଆପଣ ଅନ୍ୟର ଜୀବନକୁ ଦେଖୁଛନ୍ତି? କ'ଣ ଆପଣଙ୍କୁ ନିଜ ବିଷୟରେ ସେତିକି ଭଲସେ ଜଣା ଅଛି ଯେତିକି ଅନ୍ୟ ବିଷୟରେ ଜଣା ଅଛି? ସେ କୁଆଡ଼େ ଗଲା, ସେ କ'ଣ କଲା, ସେ ସେମିତି କରୁଛି, ସେ ଏମିତି କରୁଛି, ତା'ର କିଛି ହେବନି, ସେ ଭୁଲ କରୁଛି, ଇଏ ଠିକ୍ କରୁଛି, ତାକୁ ସେମିତି କରିବାର ନଥିଲା, ତାକୁ ଏମିତି କରିବାର ନଥିଲା, ସିଏ ତ ସେଇଭଳିଆ ହିଁ ଲୋକଟା, ସିଏ ତା ସହିତ କଥା ହେଉଛି, ଇଏ ତା ସହିତ କଥା ହେଉନି, ତା ପାଖରେ ସେଇଆ ଅଛି, ତା ପାଖରେ ଏଇଆ ଅଛି, ଆରେ ଅଛି ତ ଅଛି, ସେଥିରେ ଆପଣଙ୍କୁ କ'ଣ ଅଛି? ଅନ୍ୟ ଜୀବନରେ ଯାହା ବି ଚାଲିଛି ସେଥିରେ ଆପଣଙ୍କ ମୁଣ୍ଡ କାହିଁକି ବିନ୍ଧୁଛି? ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଧ୍ୟାନ ଦିଅନ୍ତୁ ନା। ନିଜେ ଥରେ ଇମାଜିନ୍ କରି ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନରେ ହେଉ କିମ୍ବା ପର୍ସନାଲ କଣ୍ଟାକ୍ଟରେ ଏମିତି କେତେଜଣ ଲୋକ ଅଛନ୍ତି ଯାହାକୁ ଆପଣ ଜାଣିଛନ୍ତି, ବା ସୋସିଆଲ ମିଡ଼ିଆରେ ଏମିତି କେତେ ଲୋକ ଅଛନ୍ତି ଯାହାଙ୍କ ଜୀବନରେ କ'ଣ ଚାଲିଛି ଆପଣ ଡେଲି ଡେଲି ଦେଖୁଛନ୍ତି ବା ଜାଣୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ କି ଇଏ ଏଇ ଗାଡ଼ି କିଣିଲା, ସେ ତା ସହିତ ଦେଖା ହେଲା, ସେ ଏ ହୋଟେଲରେ ଖାଇଲା, କିନ୍ତୁ କ'ଣ ଆପଣଙ୍କର ନିଜର ମନେ ଅଛି ଆପଣ କାଲି କ'ଣ ଖାଇଥିଲେ? ବାସ୍ତବିକ ସତ୍ୟ ହେଉଛି ବନ୍ଧୁ, ଅଧିକାଂଶ ଲୋକଙ୍କର ତ ସେତିକି ବି ମନେ ନଥିବ। ଆପଣ ଦେଖିଥିବେ ଯେତେବେଳେ ଚାରି ପାଞ୍ଚ ଜଣ ଲୋକ ଏକାଠି ହୋଇଯାଆନ୍ତି, ତ ସେ ଚାରି ପାଞ୍ଚ ଜଣଙ୍କ ଭିତରେ ଯିଏ ନଥାଏ ସେମାନେ ତାରି ବିଷୟରେ ହିଁ ଆଲୋଚନା କରିବା ଆରମ୍ଭ କରିଦିଅନ୍ତି। ଜାଣିଛନ୍ତି ବନ୍ଧୁ, ଆପଣ ଯାହା ବିଷୟରେ ବି କଥା ହେଉଛନ୍ତି, ଯଦି ସେ ଲୋକଟିକୁ ଜଣାପଡ଼େ କି ଆପଣ ତା ବିଷୟରେ ଏହି କଥା କହୁଥିଲେ, ତେବେ ଆପଣ କଳ୍ପନା ବି କରିପାରିବେନି ଆପଣଙ୍କ କଥା ତାଙ୍କ ଜୀବନରେ କେତେ ବଡ଼ ପ୍ରଭାବ ପକାଇପାରେ। ଠିକ୍ ସେଇଆ ହିଁ ଆମ ସହିତ ମଧ୍ୟ ହୁଏ। କିଏ କେଉଁଠି କିଛି ବି କହିଦେଇକି ପଳେଇଲା, ଯଦି ସେ କଥାଟା ଆମ କାନରେ ପଡ଼େ ତେବେ ଆମେ ମଧ୍ୟ ନିଜକୁ ସେଇଆ ହିଁ ମାନିକି ଚାଲୁ, ଏବଂ ଯାହା ଆପଣ ନିଜକୁ ମାନିନେବେ ସେଇଆ ହିଁ ଆପଣ ହେଇଯିବେ। ଆପଣ ଆଗରୁ ସେମିତି ନଥିବେ, କିନ୍ତୁ କେହି ବି ଆପଣଙ୍କ ବିଷୟରେ କିଛି ବି କହିଦେଲା ଆଉ ଆପଣ ତାକୁ ଶୁଣିକି ନିଜକୁ ସେଇଆ ହିଁ ମାନିନେଲେ। କେହି ଯଦି ଆପଣଙ୍କୁ ଭଲ, ଖରାପ, ସୁନ୍ଦର, ଅସୁନ୍ଦର, ବୁଦ୍ଧିମାନ, ମୂର୍ଖ କିଛି ବି କହିଦିଏ, ତା'ର ମାନେ ନୁହେଁ କି ଆପଣ ସେଇଆ। ଏଇଟା ତାକୁ ଲାଗୁଛି, ଏଇଟା ତା'ର ବିଚାରଧାରା, ଆପଣଙ୍କର ନୁହେଁ। କିଛି ଲୋକ ଆସିବେ ଯିଏ ଆପଣଙ୍କୁ ଭଲ କହିବେ, ତ କିଛି ଲୋକ ଖରାପ ବି କହିବେ। ଏବେ ଆପଣ କେଉଁ ଲୋକଙ୍କ ପକ୍ଷରେ ଯିବେ? ଯଦି ଆପଣ ଲୋକଙ୍କ କଥା ଶୁଣି ନିଜକୁ ତିଆରି କରିବେ, ତେବେ ଆଜି ଯେଉଁ ଲୋକ ଭଲ କହିଛି କାଲିକୁ ତ ନିଶ୍ଚିତ ଖରାପ କହିବ, ସେତେବେଳେ ଆପଣ କ'ଣ କରିବେ? ଯଦି କେହି ଆପଣଙ୍କୁ ଭଲ କହିବେ ତ ଆପଣ ଖୁସି ହୋଇଯିବେ, ଯଦି କେହି ଖରାପ କହିଦିଅନ୍ତି ତ ପୁଣି ଆପଣ ଦୁଃଖୀ ହୋଇଯିବେ। କେଉଁ ବି ମଣିଷ କିଛି ବି କହୁ ସେଥିରେ ଏକଥା ସ୍ଥିର ହୁଏନି କି ଆପଣ କେଉଁଭଳି ମଣିଷ, ବରଂ ଏଥିରେ ଏକଥା ଜଣାପଡ଼ିଯାଏ କି ସାମ୍ନାବାଲା ଲୋକର ଚିନ୍ତାଧାରା କେମିତି। ମନେ ରଖନ୍ତୁ ବନ୍ଧୁ, ଯଦି ଆପଣ କାହାର ଅପମାନ କରୁଛନ୍ତି, ତେବେ ତା'ର ଅପମାନ କରିବା ସହିତ ଆପଣ ନିଜର ଆତ୍ମସମ୍ମାନ ମଧ୍ୟ ହରଉଛନ୍ତି। ଏଠି କେହି ବି ଭଲ ନୁହନ୍ତି, କେହି ବି ଖରାପ ନୁହନ୍ତି, କାହା ପାଖରେ ମଧ୍ୟ ଏ ଅଧିକାର ନାହିଁ କି କେହି କାହାର ଚରିତ୍ର ଉପରେ ପ୍ରଶ୍ନ ଉଠାଇପାରିବ ବା ଆଚାର ବ୍ୟବହାରର ସାର୍ଟିଫିକେଟ୍ ଦେଇପାରିବ। ଆପଣ ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ, ଏବଂ ଯଦି ସମ୍ଭବ ହୋଇପାରୁଛି ଆହୁରି ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଭଲ ହେବାର ଭାବନା ଆପଣଙ୍କ ନିଜସ୍ୱ ହେବା ଦରକାର, କାହା କଥାରେ ନୁହେଁ କିମ୍ବା କାହା ବାଧ୍ୟବାଧକତାରେ ନୁହେଁ। ଏକଥା ତ ଆପଣ ନିଶ୍ଚିତ ଶୁଣିଥିବେ କି ବି ୟୋର୍ ସେଲ୍ଫ, ନୋ ଡୋଣ୍ଟ ବି ୟୋର୍ ସେଲ୍ଫ ବିକଜ୍ ୟୁ ସୁଡ୍ ଅଲୱେଜ୍ ଟ୍ରାଏ ଟୁ ବେଟର୍ ୟୋର୍ ସେଲ୍ଫ। ଆରେ କେହି କିଛି ବି କହୁଛି ଆଉ ଆପଣ ମାନିଯାଉଛନ୍ତି, କେହି କିଛି ବି କହୁଛି ଆପଣ ସେମିତି ବୋଲି ଆପଣ ମାନିଯାଉଛନ୍ତି, ହଁ ମୁଁ ସେମିତି। ସମସ୍ତଙ୍କ କଥା ଶୁଣି ଶୁଣି ଆପଣ ନିଜ ଆଖି ଆଗରେ ହିଁ ନିଜର ଏକ ଖରାପ ଇମେଜ୍ ସୃଷ୍ଟି କରିସାରିଛନ୍ତି, ଏକ ଏଭଳି ପରିଚୟ ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ବିଚଳିତ ରହୁଛନ୍ତି। ଆପଣ ନିଜେ ହିଁ ଜାଣିନାହାନ୍ତି ଆପଣଙ୍କ ପରିଚୟ କ'ଣ, କାହିଁକିନା ଆପଣଙ୍କ ପରିଚୟ ତ ଲୋକଙ୍କୁ ଜଣା ଅଛି, ଲୋକ ଯେମିତି କହୁଛନ୍ତି ଆପଣ ସେମିତି କରୁଛନ୍ତି, ଆଉ ସେଥିପାଇଁ ହିଁ ଆପଣ ନିଜକୁ ନେଇ ସବୁବେଳେ ଦୁଃଖିତ ବା ଚିନ୍ତିତ ରହୁଛନ୍ତି। ଆପଣ ନିଜେ ହିଁ ଜାଣିପାରୁନାହାନ୍ତି ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ କ'ଣ କରିପାରିବେ, ଆପଣଙ୍କୁ କେଉଁ କାମରେ ବେଶୀ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ଖୁସି କେଉଁଥିରେ ଅଛି, ଆପଣ କେଉଁଭଳି ମଣିଷ, ଏସବୁ ଆପଣ ଜାଣିପାରିବେ ଯେତେବେଳେ ବାହାର ଲୋକଙ୍କ କଥା ନ ଶୁଣି ନିଜ ହୃଦୟର କଥାକୁ ଶୁଣିବେ।
अन्य मानंक जीवन में न पशि निज जीवन को देखिबे। अन्य जीवन को छाड़ी जदि निज जीवन में पशिबार इंटरेस्ट आपण रखिबे तेबे से सबु रास्ता आपण देखि परिबे जीवन में जोठी कि आपण जीवा पई चाहुचंती। जेमिति बाहर लोक आम जीवन दे पशि आमको कष्ट दे थांती ठीक सेमिति आमे मध्य अधिकांश समय रे जणा अजणातरे अनेक लोकंक जीवन रे अजथारे पशि एमिति किछि कथा कहि दे थाउ जहार प्रभाव तंक जीवन रे केते अधिक पड़ी थाए तार आमको कल्पना भी न थाए। ना आपण कहा जीवन विषय रे किछि जानिछंती ना तांको विषय रे किछि जानिछंती किंतु किछि भी सठिक तथ्य न जानी आपण अनेक कथा कहि दियंती तंकु जहार प्रभाव कौन हेई पारे आपणको बिल्कुल भी जणा नाही। ठीक जेमिति लोक जहाँ कहिले आपण निजकु सेया मानि नियंती आपण मध्य जहाँ कहिबे सामनावाला निजकु सेया ही मानि नेबो एवं जणा अजणातरे जो अन्याय आपणक सहित होता आपण मध्य अन्य मानक सहित से अन्याय ही करिबे जहाँ बिल्कुल भी ग्रहणीय नुहे। जदि आपण काहाकु मूर्ख कहि दियंती तबे हेई पारे सामनावाला ता निजकु सारा जीवन मूर्ख बोली ही भावी पारे किंतु जदि आपण काहाकु बुद्धिमान बोली कहंती से बुद्धिमान होई थाउ किंबा न होई थाउ जदि से निजकु मानि निए कि हाँ मु बुद्धिमान तो ता आखि आगरे आपणक इमेज खूब उच्चरे रहिबो। से भाविबो कि आपणक भळी जणे भल लोक जदि ताकु बुद्धिमान बोली कहिचंती तो ता भितरे किछि त टैलेंट निश्चित थिबो एवं ता पखरे थिबा स्वल्प बुद्धि केवल आपणकर गोटे छोट कथा पई ताकु सतरे बुद्धिमान दे परिणत करि परिबो। शब्दर बाण खूब शक्तिशाली होइथाय सेतिपई जीवन रे शब्द को सबबेले बुझी विचारी प्रयोग करंतु आपणक मुहरु बाहरुथिबा प्रत्येकटी शब्द कहा जीवन रे बहुत बड़ प्रभाव पकई परे एहार स्मरण आपणक सबबेले रखिबा उचित। जदि कहार मंगल करि परु नांती तो कहार अमंगल कामना करंतुनी जदि पुष्प होई परु नांती तो पादर कंटा भी हुवंतुनी। अन्य विषय रे कथा हुवंतुनी निज विषय रे हुवंतु निजकु अधिकरु अधिक जानिबा पई चेष्टा करंतु। जदि निज अंतरात्मा को चिन्हिबार अछि तबे लोकंकु छाडिबा पई पड़िबो लोकंक कथा को भूलिबा पई पड़िबो। जदि आपण निजकु देखिबे निजकु जानिबे निजे निजकु सुधारिबा पई चेष्टा करिबे तेबे ही आपण निज आत्मा को चिन्हि परिबे। निजकु जानिबा पई अन्य आखिरे निजकु खोजिबा बंद करिबाकु पड़िबो। अन्य विषय रे कथा हे निज आत्मसम्मान को तळे पकांतुनी जहां विषय रे कथा हेउचंती ता सामना रे हुवंतु। जदि भगवान आपणको मुक करिनाहंती तेबे किछि भल कहिबा पई अन्य कहा जीवन रे निज शब्द माध्यम रे किछि भल प्रभाव पकेबा पई लोकंक जीवन विषय रे कथा हे निज जीवन को बर्बाद करंतुनी निजकु एते सफल करंतु जेमिति चारियाडे लोक आपणक विषय रे चर्चा करिवे। जदि आपण चाहुचंती चारियाडे आपणकर हि चर्चा हेउ तेबे प्रथमे आपणकु चारियाडर चर्चा बंद करिबा पई पड़िबो। आशा करुछि बंधु भिडियोटी आपणक जीवन रे निश्चित प्रभाव पकेबो निश्चित आपणक हृदय को छिंथिबो। मु सबबेले जेमिति कहे भगवान को आशीर्वाद एवं निज दृढ़ संकल्प बल रे किछि एमिति करि जानतु जहाए समाज पई उदाहरण हबो। रहुची पुणी किसी नुआ एवं शिक्षणीय नहीं निश्चित आसबी आपण मानक नमस्कार।